ମାନେ ମୁଁ ଖରାରେ କାମ କରିବି ନାଇଁ ଦେଖ ମୋ ଜଣେ ବସିଛନ୍ତି ସେଦିନ ଯଦି ବସିଥିଲା ଆଜି ପୁଣି ଯାଇଥିଲି ଗୋଟି ଗୋଟି ଦେଖିଲି ଗୋଟି ଟିକେ ଶୁଖି ଯାଇଛି ରୋଷେଇ ଫୋଷେଇ ଏଇନା କରୁଥିଲେ ମୁଁ ଡାକିଥିଲି ବୋଲି ରୋଷେଇ ଫୋଷେଇ ଟିକେ କର ଆମେ ଜାଣିନାହିଁ ରୋଷେଇ ବିଷୟରେ ଆଉ ରୋଷେଇ ଟିକେ କରୁଥିଲି ବଢ଼ିଆ ଆଗରେ କରୁଥିଲି ଏବେ ଦେଖିଥାନ୍ତି ଯେ ମୁଁ ନଥିଲି ଘରେ ଆଉ ଭଲ ରୋଷେଇ କରୁଥିଲି ଆଉ ତୁମର ଯଦି ରୋଷେଇ ମିସ୍ତ୍ରୀ ଯଦି ଦରକାର ଫରକାର ହେବ ଡାକିବ କହିବ ମୋତେ ଆଉ ଆଟା ବିଷୟଟା ଅନ୍ଧାର ହେଇଛି ଅନ୍ଧାର ଯୋଗୁଁ ମୁଁ ସେଥିପାଇଁ ଏବେ ଦେଖିଲା ଲାଇଟ୍ ଶୁଣି ଦେଇଛି ପାଗଡ଼ା ବୋଧ ହେଇଛି ଲାଗିଲାନି କ'ଣ କରିବି ବଲ୍ଟା ଖଳା ଟିକେ ମୁଁ କ'ଣ ଦେଖଉଛି ଦେଖ ଗୋଟେ ଭଙ୍ଗା ତାର ପରେ କେହି ଯାଇଛି ସେଠି ସୁଇଜ୍ରେ ମାରା ହେଇନଥିଲା ବୋଲି ଲାଗିନଥିଲା ଲାଗିଲା ପୁଣି ଲାଗିଲା ବୋଲି ତୁମକୁ ମୁଁ ଦେଖେଇଲି ନହେଲେ ଦେଖେଇ ନଥାନ୍ତି ଦେଖ ଲାଗିଲା ଡାଳ ରାଗି ଥାଇଥିଲି ନୂଆ ସାର୍ଟ ପିନ୍ଧିକି ଚିଲିକି ନାଇଛି ବଟମଟା ଦେଖ ଏଇଟା ସବୁ ବୋଇଥିଲି ପୁଣି ତରକାରୀ ଦେଖ ଆମ ଘରେ ଗରିବ ଲୋକ ଆମେ ତୁମେ ଦେଖି ଦେଖ ନ ଦେଖିଲି ନାହିଁ ସେପଟ ଫଲୋ କର ନ କଲ ନାହିଁ ବାଧ୍ୟ କରିପାରିବନି ଆଉ ଏଇଟା ଆମ ଆର୍ କେ ଗୋଟେ ପିଲା କରୁଥିଲି ଖେଳା ଷ୍ଟାର୍ଟ ପଣସ ତରକାରୀ ହେଇଛି ମୁଇଁଷଟା ତ ଗଞ୍ଜି ଫଞ୍ଜି ଫୁଲିକି ଭାତ ଖାଆନ୍ତି ସବୁ ଡାଙ୍ଗ ଆରେ ବନେଇମୁ କହୁନା କ'ଣ କହିବ ତୋତେ ଫ୍ୟାନ୍ ଆରେ କିଛି ଶୁଭାଯିବନି କିଛି ଶୁଭାଯିବନି ପଣସ କଷା ନା ପୁଣସ ଭାତରେ ଆମର ଖାଲି ଗୋଳା ଗୋଳି ବିରିୟାନୀ ହେଇଗଲା ବହୁତ ବଢିଆ ହେଇଛି ବହୁତ ଟେଷ୍ଟି ବି ଲାଗୁଛି ଚିକେନ୍ ଭଳିଆ ଛୁଟି ଭଳିଆ ହେଇଛି ଦେଖ ଖାଉଛି ଦୁଇଟା ତ ଖାଇନଥିଲି ଆଜି ଭଲ ଲାଗିଲା ବୋଲି ଖାଉଛି ଆଉ ତୁମେ ଦେଖ ଆଉ ଦେଖି ଭଲ ଦେଖ ଦେଖ ଏଇଟା କମେଣ୍ଟ କରିବ କେମିତି ଲାଗୁଛି ପଠେଇ ଦେଇଛି କଣା ସଂକ୍ରାନ୍ତି